ଧନ ବୃଦ୍ଧି ହଉ ବୋଲି ଚାହୁଁଛନ୍ତି, ସାମାଜିକ ପ୍ରତିଷ୍ଠା ଚାହୁଁଛନ୍ତି, ରାଜନୈତିକ କରୁଛନ୍ତି ପ୍ରତିଷ୍ଠା ମିଳୁ ବୋଲି ଚାହୁଁଛନ୍ତି, ତେବେ କ'ଣ କରିବେ? ଉପାୟ କରନ୍ତୁ। ଏହି ଉପାୟ 3 ଖଣ୍ଡ ହଳଦୀକୁ ସଂଗ୍ରହ କରି, ଯଦି କଳା ହଳଦୀ ମିଳୁଛି ବହୁତ ଭଲ, ଯଦି ନ ମିଳୁଛି ଆମେ ଯେଉଁ ଖାଉଛେ ସେହି ହଳଦୀରୁ 3 ଖଣ୍ଡକୁ ସଂଗ୍ରହ କରି ତକିଆ ତଳେ ଆପଣ ରଖିଦିଅନ୍ତୁ। ରାତିରେ ଶୋଇବେ। 21 ଦିନ ରଖିବା ପରେ 21 ଦିନ ପରେ କୌଣସି ବିଷ୍ଣୁ ମନ୍ଦିରରେ ତାକୁ ଗଙ୍ଗା ଜଳରେ ଧୋଇକି ନେଇକି ତାକୁ ଅର୍ପଣ କରିଦିଅନ୍ତୁ। ଥରେ ମାତ୍ର ଜୀବନରେ କରନ୍ତୁ। ସଫଳତା ହିଁ ସଫଳତା ଆପଣଙ୍କର ଚରଣ ଛୁଇଁବ। ଆପଣଙ୍କୁ ହାଲକା ଭାବିକି ମନରେ ନିଅନ୍ତୁନି। ଏ ଉପାୟ କରନ୍ତୁ। ସାମାଜିକ ପ୍ରତିଷ୍ଠାର ଅର୍ଜନ କରନ୍ତୁ। ଧନଧାନ୍ୟ ମଧ୍ୟ ଆପଣଙ୍କର ପୂରିଯିବ। ଯେତେ ବଡ଼ ସମସ୍ୟା ଆସିଲେ ବି ଆପଣଙ୍କର କିଛି ବି କରିପାରିବନି। କରନ୍ତୁ ଏହି ଉପାୟ। ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।